ଗତ କିଛି ଦିନ ଭିତରେ ଏଭଳି ଭାବରେ ବାତ୍ୟାକୁ ଦେଖି ଆତଙ୍କିତ ଏବେ ଅରକୁଦା ଅଞ୍ଚଳ ଲୋକେ। କାରଣ କାହିଁକି ନା 2 ବର୍ଷ ତଳେ ଫନି ବାତ୍ୟା, 8 ବର୍ଷ ତଳେ ଫାଇଲିନ ଏବଂ ଏ 8 ବର୍ଷ 2 ବର୍ଷ ଭିତରେ ଅନେକ ଛୋଟ ମୋଟ ବାତ୍ୟା ମଧ୍ୟ ଦେଖିଛନ୍ତି ଏ ଚିଲିକା ଏବଂ ସମୁଦ୍ର କୂଳିଆ ଲୋକେ। ବିଶେଷ ଭାବରେ ଏ ଗାଁ ହେଉଛି ମତ୍ସ୍ୟଜୀବୀ ସମ୍ପ୍ରଦାୟର। ଏ ଲୋକମାନେ ଚିଲିକା ଏବଂ ସମୁଦ୍ର ଉପରେ ନିର୍ଭର କଲେ ପରିବାର ପ୍ରତିପୋଷଣ କରିଥାନ୍ତି, କିନ୍ତୁ ଯେତେବେଳେ ବାତ୍ୟା ଆସେ ଏମାନଙ୍କ ମନରେ ଛନକା ପଶେ। କାରଣ କାହିଁକି ନା ବାତ୍ୟା ସମୟରେ ଡଙ୍ଗା ଜାଲ ଅନେକ କିଛି କ୍ଷୟକ୍ଷତି ହୁଏ, କିନ୍ତୁ ସରକାରଙ୍କ ପକ୍ଷରୁ ଯାହା ବି କିଛି ମିଳେ ତାହା ସମୁଦ୍ରକୁ ସଂକ୍ଷେପରି ମନେ ହୁଏ। କାରଣ ଉଦାହରଣ ସ୍ୱରୂପ ଫନି ବାତ୍ୟାରେ ଏ ଅଞ୍ଚଳ ଲୋକଙ୍କ ଡଙ୍ଗା ଜାଲ କ୍ଷୟକ୍ଷତି ହୋଇଥିଲା, କିନ୍ତୁ ଆଜି ବି ସରକାରୀ ସହାୟତା ଏମାନଙ୍କ ପାଇଁ ସତେ ସପନ ପାଲୁଛି। ଚିତ୍ର ଦେଖାଉଛି, ଏ ହେଉଛି ଚିଲିକା ନିକଟ ଏବଂ ସମୁଦ୍ର ମୁହାଣର ଏ ହେଉଛି ଚିତ୍ର, ଯାହାକି ଅରକୁଦା 4-5ଟି ଗାଁ ରହିଛି, ଯେଉଁ ଗାଁରେ କି ଲୋକମାନେ କେବଳ ମତ୍ସ୍ୟଜୀବୀ ହିଁ ପରିବାର, ଏମାନେ ହିଁ ଡଙ୍ଗା ଜାଲ ନେଇ ଏ ସମୁଦ୍ର ଆଉ ଚିଲିକାକୁ ଗଲେ ଏମାନଙ୍କ ପରିବାର ପ୍ରତିପୋଷଣ ହୁଏ। କିନ୍ତୁ ଯେହେତୁ ଏ ଅଞ୍ଚଳ ଲୋକମାନଙ୍କର ଅନ୍ୟ କୌଣସି ରୋଜଗାର ନାହିଁ, ସେଥିପାଇଁ ମଧ୍ୟ ଏମାନେ ହିଁ ଯେହେତୁ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଏମାନେ ହିଁ କେବଳ ଚିଲିକା ଏବଂ ସମୁଦ୍ର ଉପରେ ନିର୍ଭର କରିଥାନ୍ତି। ଆପଣ ଦେଖିପାରୁଥିବା ଯେଉଁ ଡଙ୍ଗା ଗୁଡ଼ିକ ରହିଛି ଏ ହେଉଛି ସେ ଅରକୁଦା ନିକଟରେ, ଯେହେତୁ ଏଠାରେ ଡଙ୍ଗା ରଖିବା ପାଇଁ ବ୍ୟବସ୍ଥା କରାଯାଇ ନାହିଁ, ସେଥିପାଇଁ ଏ ଚିଲିକା କୂଳରେ ଏ କାଠି ପୋତି ଏ ଡଙ୍ଗାକୁ ରଖାଯାଇଛି। କିନ୍ତୁ ଯେତେବେଳେ ବାତ୍ୟା ପବନ ବା ବର୍ଷା ହୋଇଥାଏ ଏ ଡଙ୍ଗାମାନ ଛାରଖାର ହୋଇଥାଏ ଏବଂ ଭାଙ୍ଗି ଯାଇଥାଏ, କେତେକ ଡଙ୍ଗା ମଧ୍ୟ ନିଖୋଜ ହୋଇଯାଇଥାଏ। କିନ୍ତୁ ସରକାରଙ୍କ ପକ୍ଷରୁ ଆକଳନ କରାଗଲା ପରେ ସରକାରୀ ସହାୟତା ଟିକେ ମିଳି ନାହିଁ, ଏଭଳି ଦୁଃଖଦାୟକ ପରିସ୍ଥିତିରେ ଏହି ଅଞ୍ଚଳବାସୀ ଚଳୁଛନ୍ତି। ଆମେ ଦେଖାଉଛୁ ଚିତ୍ର, ଏହା ହେଉଛି ବାସ୍ତବରେ ଫନି ବାତ୍ୟା ସମୟରେ ଅଞ୍ଚଳ ତାଣ୍ଡବ ଘଟୁଥିବା ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଥିଲା, ଆଜି ବି ସରକାର ସହାୟତା ମିଳିନାହିଁ। ଦେଖିପାରୁଥିବେ ଏ ଯେଉଁମାନେ ଆମ ପାଖରେ ଅଛନ୍ତି ଏମାନେ ହେଉଛନ୍ତି ମତ୍ସ୍ୟଜୀବୀମାନେ, ଏମାନଙ୍କ ଏକମାତ୍ର ରୋଜଗାର ହେଉଛି କେବଳ ଚିଲିକା ଉପରେ ହିଁ ନିର୍ଭର କରିଥାନ୍ତି, ପରିବାର ପ୍ରତିପୋଷଣ କରିଥାନ୍ତି। ଜାଣିବାକୁ ଚାହିଁବା କିଭଳି ଭାବରେ ବର୍ତ୍ତମାନ ସ୍ଥିତି ଅଛି। ଆଜ୍ଞା, ଆପଣମାନେ ଅନେକ ବାତ୍ୟା ଦେଖିଛନ୍ତି, ଅନେକ କିଛି କ୍ଷୟକ୍ଷତି ହେଇଥିବା ଚିତ୍ର ମଧ୍ୟ ଆମେ ଦେଖିଛୁ, ସମସ୍ୟା ବିଶେଷ ଭାବରେ ଆପଣଙ୍କ ଅଞ୍ଚଳରେ? ଆମର ଅଞ୍ଚଳରେ ଆଜ୍ଞା ଯେଉଁ ପରିସ୍ଥିତି, ଆମେ ଅରକୁଦାବାସୀ ମତ୍ସ୍ୟଜୀବୀ, ମୁହାଣ 2-2ଟା ମୁହାଣ ଆଜ୍ଞା ଏଇ ସମୟ ଆମ ପାଖରେ ପାଖର ଅଞ୍ଚଳ ଭିତରେ ଚିଲିକାରେ ପାଖରେ ଆମ ଗାଁ ପାଖରେ ମୁହାଣ ଯୋଡ଼େ, କିନ୍ତୁ ଯେଉଁ ଜାଗା ଆମ ଯେଉଁ ଡଙ୍ଗା ବାଡ଼ି ଆମେ ରଖିବାକୁ ଚେଷ୍ଟା କରୁଥିଲୁ ସେଇ ଡଙ୍ଗା ସେଇ ଜାଗାଟା ସରକାର ହ୍ୟାଣ୍ଡଓଭର କରିଦେଲେଣି, ସେଇଠି ଥାନା କଲେଣି, ଗଭର୍ଣ୍ଣମେଣ୍ଟ ସେଇ ଜାଗାକୁ ନେଇଗଲେଣି। ଡଙ୍ଗା ବାଡ଼ି ରଖିବାକୁ ଆମକୁ କେଉଁଠି ଗୋଟେ ଜାଗା ବାଡ଼ି ନାହିଁ, ଆମକୁ ସରକାର ତ ସେ ସ୍ଥାନ ମିଳୁନାହିଁ। କିନ୍ତୁ ଆଗେ ସେମିତି ପୁନି ଡଙ୍ଗା ବାଡ଼ି ସତ୍ୟ ନା ଯାହା ଥିଲା ଆମ ଘର ଦ୍ୱାର ଅବସ୍ଥା ସାଙ୍ଘାତିକ କରିଦେଲାଣି, ସେଇ ବି ଆମକୁ ପାଉନୁ, ସେଇ ଅସୁବିଧା ସୁବିଧା ବି ଆଜି ପର୍ଯ୍ୟନ୍ତ ଆମକୁ ସରକାର ଆମକୁ ଅନୁଦାନ କରୁନାହାନ୍ତି। ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଆଉ କେଉଁଭଳି ବ୍ୟବସ୍ଥା ଆମ ପାଖରେ ନାହିଁ, ଯାହା ଏଇ ଚିଲିକାରେ ହିଁ କାଟଖଣ୍ଡ ପୋତିବୁ, ନହେଲେ ଗୋଟେ ନଙ୍ଗଳ ଖଣ୍ଡ ପକେଇବୁ ସେଇ ଚିଲିକାରେ ହିଁ ତାକୁ ବସେଇବୁ, ସେତେ ଆମ ଭାଗ୍ୟରେ ଥିଲେ ସେ ରହିବ, ନହେଲେ ନାହିଁ ସମୁଦ୍ରକୁ ସେ ଭିଡ଼ିକି ନେଉଛି। ପୂର୍ବ ବର୍ଷ ମାନଙ୍କରେ କେମିତି ଦେଖନ୍ତି, ଯେତେବେଳେ ବାତ୍ୟା ଆସେ କ୍ଷୟକ୍ଷତି କେମିତି କଣ ହୁଏ, କାହିଁକି ଏ ଜାଗା ରଖିଲେ କ୍ଷୟକ୍ଷତି ହୁଏ, ସୁରକ୍ଷିତ ସ୍ଥାନ କାହିଁକି ନ ନିଅନ୍ତି? ତାହେଲେ ସୁରକ୍ଷିତ ସ୍ଥାନ ଆମ ପାଖରେ ସେମିତି ସରକାର କିଛି କରିନାହାନ୍ତି, ଆମକୁ ଯୋଉଟା ସୁରକ୍ଷିତ ସ୍ଥାନ ଯାହାଟା ଥିଲା ଆମ ପାଖରେ ସେଇଟା ବି ସରକାର ଆମଠୁ ହ୍ୟାଣ୍ଡଓଭର କରି ନେଇଗଲେ। ତଥାପି ଏବେ ବର୍ତ୍ତମାନ ଆମେ ବଞ୍ଚିବା ପାଇଁ ଏଇ ବାତ୍ୟାରେ ଗଲା ବାତ୍ୟାରେ ପୁନିରେ ଯେଉଁଭଳି ପରିସ୍ଥିତି ଆମକୁ ଆପଣମାନେ ଦେଖିଥିବ ସେଇଭଳି ପରିସ୍ଥିତିରେ ଆମେ ସମ୍ମୁଖିତ ହେଇକି ତାଙ୍କ ସହିତ ଯୋଗାଯୋଗ କରିକି ରହିଛୁ। ଯାହା ଭାବରେ ଫନି ବାତ୍ୟାରେ ମଧ୍ୟ ଅନେକ କିଛି କ୍ଷୟକ୍ଷତି ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ସହାୟତା ମିଳିନି, ଆଉ ଯେତିକି ବି ସରକାର ସହାୟତା ମିଳିଛି ତାହା ସମୁଦ୍ରକୁ ସଂକ୍ଷେପ କରି ମଧ୍ୟ ମନେ ହେଉଛି। ଭାଇ କ୍ଷତି ହେଉଛି, ବିଶେଷ ଭାବରେ କଣ କଣ କ୍ଷତି ହେଉଛି ଆପଣମାନଙ୍କର? ସବୁ କ୍ଷତି ହେଉଛି, ଜାଲ ଦୌଡ଼ି ଡଙ୍ଗା ବାଡ଼ି ଘର ଦ୍ୱାର ସବୁ କ୍ଷତି ହେଉଛନ୍ତି। ଆଜ୍ଞା, ବଞ୍ଚିବା କେମିତି? ଡଙ୍ଗା ମାନେ କେମିତି ରଖୁଛନ୍ତି, କାରଣ ଡଙ୍ଗା ମାନେ ଚିତ୍ର ଯାହା ଦେଖୁଛୁ ଆମେ ଚିଲିକା ଭିତରେ ଡଙ୍ଗା ମାନେ ଆମ କୂଳରେ ଆମେ ଯଦି ଡଙ୍ଗା କାଦେଇକିରି ଆଣିକିରି ଧୋଇଲେ କେମିତି ବଞ୍ଚିବା ଆମ ପିଲା ପରିବାରକୁ, ସେଇଟା ଆମେ ଚିନ୍ତା କରିବା ଦରକାର। ସରକାର ତ ଆମକୁ କିଛି କରିପାରୁନାହାନ୍ତି, ଆମେ କ'ଣ କରିବୁ? ତ ନିଶ୍ଚିନ୍ତ ଭାବରେ ଏ ହେଉଛି ଦୁଃଖ, ଏ ହେଉଛି ଏମାନଙ୍କ ମନର କୋହର କଥା। କାରଣ କାହିଁକି ନା ଏମାନଙ୍କ ପାଖରେ ସରକାରୀ ସହାୟତା କିଛି ପହଞ୍ଚିଲେ, ଅଞ୍ଚଳ ଲୋକମାନେ ଯେହେତୁ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଏମାନେ ଡଙ୍ଗା ଜାଲ ଉପରେ ହିଁ ନିର୍ଭର କରିଥାନ୍ତି, ଅନେକ କିଛି କ୍ଷୟକ୍ଷତି ହୋଇଥାଏ, ଡଙ୍ଗା ଜାଲ କ୍ଷୟକ୍ଷତି ହେଲା ପରେ ମଧ୍ୟ ସରକାରୀ ସହାୟତା ଟିକେ ମିଳିନଥାଏ, ଯାହାକୁ କି ନେଇକି ଏମାନଙ୍କ ମନ ମଧ୍ୟ ଏବେ ବି ପ୍ରଶ୍ନ। ବାସ୍ତବରେ ଫନି ବାତ୍ୟା ପରି ଅନେକ କିଛି ବାତ୍ୟା ଆସୁଥିଲେ ମଧ୍ୟ ସରକାର କେବଳ ଡିଣ୍ଡିମ ପିଟନ୍ତି, ସରକାର କେବଳ ଘୋଷଣା କରନ୍ତି, ବାସ୍ତବରେ ସରକାରୀ ସହାୟତା ମିଳେ ନାହିଁ। ଚିତ୍ର ଦେଖାଇବାକୁ ଚାହୁଁଛି କେତେ ସଂଖ୍ୟାରେ ବା ଜାଗାରେ ଅଛନ୍ତି, ଏ ହେଉଛି ସେଇ ଅରକୁଦା ନିକଟ ଚିଲିକା ନିକଟର ଚିତ୍ର। କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ।